लंच मागे फसिले प्रधान शिक्षक सोशल मीडिया रे ऑडियो हला वायरल ऑडियो रे चुक्तिभित्तिक शिक्षयित्री को दुई मास रा बकिया दरमा कराई देबा पई लंच मागुछंती प्रधान शिक्षक लंच मागुतवा ऑडियो एबे वायरल होईछि। नीलगिरी ब्लॉक धरमपुर नोडाल यूपी स्कूल रो शिक्षयित्री झुमामणि बेहरा को तत्कालीन भारप्राप्त प्रधान शिक्षक विद्याधर सेठी 5000 टंका लंच मागुतवा ऑडियो वायरल हला। वायरल ऑडियो को ने कार्यानुष्ठान पई जिल्लापाल को चिट्ठी लिखिले नीलगिरी रो बीजेपी विधायक सुकांत कुमार नायक। अन्यपटे घटना को नहीं नीलगिरी उपजिलापाल हरिश्चंद्र जेना तदंत कर देखा मिली କହୁଥିଲେ ସେଇ ଦିନ ଆହୁରି 2 ମାସ ଅଛି ନା, ତେଣୁ ସେ କହୁଥିଲେ ସେଇ ଏକାଥରେ ନହେଲେ ନେବେ ଆଉ ନହେଲେ ନା ନା ଏଟା ଦେଇଟା ଦେଇଦିଅ ଯେ ଯେଟା କ୍ଲିୟର ହେଲା ଏଟା ରାହା କରିବ ସେଟାର ପୁଣି ସେଟାର ସୁଶାନ୍ତ ସେଇଥିପାଇଁ ତ ବିଲ୍ କରିଦେଲା ନା। ମୁଁ ତାକୁ ମନା କରୁଥିଲି କହିଲା ନା ନା ସାର୍ ତାଙ୍କୁ ଦେଇଦେବା କିଛି ଦେଲା ପରେ ଆମେ କିଛି ତାପରେ ରାହା କରିବା କହୁଥିଲେ ଦବା କହୁଥିଲେ କହିଲେ ସେଇ ନହେଲେ ସେଇ 1000 ଭିତରେ ଦବୁ ଆଉ ଆଉ କେତେ କଣ ପାଉଛୁ 1000 ଆଉ ନଭେମ୍ବର ମାସରେ ତ ତୁ ପୁଣି ଯାଇଥିଲୁ ନା ଶୁଣ ନଭେମ୍ବର ମାସରେ କେଇଟି ଆଇଛ କଣ ସ୍କୁଲ ଖୋଲା କେତେ ତାରିଖ ନଭେମ୍ବର ମାସରେ ନା ଅକ୍ଟୋବର ତମେ ଯୋଉ ଦୁର୍ଗା ପୂଜା ଛୁଟି ହେବା ସବୁଠୁ ଟୋଟାଲ କଣ ଦୁର୍ଗା ପୂଜା ଛୁଟି ହେଲା କେତେ ତାରିଖ 22 23 ହେଲା ଦେଖିବା ହଉ ମୁଁ ରଖୁଛି।